ଆଜି ମୁଁ ଆମ ଜୁଆଙ୍କ ଷ୍ଟାଇଲରେ କେମିତି ଦେଶୀ ଚିକେନ ବନାନ୍ତି ଆପଣମାନଙ୍କୁ ଦେଖେଇବି। ଲେଟ୍ସ ଗୋ। ସନ୍ଧ୍ୟା ଟାଇମରେ ଆମର ଛେଳି ଚରିବାକୁ ପଡ଼ିଥିଲା, ତ ତାକୁ ଘରକୁ ଆଣି ସାରିଲା ପରେ ମୁଁ ବନେଇଲି ଦେଶୀ ଚିକେନ। ଚିକେନକୁ ଭଲ ଭାବରେ କାଟିକି ରେଡି କରିଦେଇ ସାରିଛି। ବନେଇବା ପାଇଁ 2ଟି ପିଆଜ ଛୋଟ ଛୋଟ କରି କାଟି ଦେଇଛି ଏଣ୍ଡ ଅଦା ରସୁଣ ଲଙ୍କା ଛେଚିକି ଏକଦମ ରେଡି। କଡ଼େଇ ଗ୍ୟାସରେ ଚଢ଼େଇ ଦେଇ ତେଲ ଆଡ୍ କରିଦେଲି ଫ୍ରିଡମର। ଆପଣମାନେ ସୋରିଷ ତେଲ ମଧ୍ୟ ଆଡ୍ କରିପାରିବେ। ତେଲ ଗରମ ହେଲା ପରେ ଗୋଟା ମସଲାକୁ ଆଡ୍ କରିଦେବା। ଦେନ୍ ଛୋଟ ଛୋଟ କରି କାଟିଥିବା ପିଆଜକୁ ପକେଇଦେବା। ଅଦା ରସୁଣର ବନେଇଥିବା ମିକ୍ସ ପେଷ୍ଟ ମଧ୍ୟ ଆଡ୍ କରିଦେବା। ସେଗୁଡାକୁ ଭଲ ଭାବରେ ତେଲରେ ଭାଜିଦେବା ଯେତେ ପର୍ଯ୍ୟନ୍ତ ତା କଲର ଟିକେ ପୋଡ଼ା ଭଳିଆ ନ ଦେଖାଯିବ। ତାପରେ କାଟିଥିବା ଚିକେନ ପକେଇଦେବା। ତାହା ସହ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଭଲ ଭାବରେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ଚିକେନ ପାଣି ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଘୋଡ଼ଣୀ ଲଗେଇ ରଖିଦେବା। 10-15 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମରେ। ଯାହା ଯାହା ମସଲା ସବୁ ଆପଣମାନଙ୍କୁ ଆଡ୍ କରିବାକୁ ଭଲ ଲାଗେ ଚିକେନରେ ସେସବୁ ଆଡ୍ କରିପାରିବେ। ଚିକେନ ପାଣି ମଧ୍ୟ ଛାଡ଼ି ସାରିଥିଲା। ଦେନ୍ ମସଲା ସବୁ ଆଡ୍ କରି ସେଥିରେ 1 ଗିନା ପାଣି ପକେଇଦେବା ମସଲା ଗୁଡ଼ିକୁ ଭଲ ଭାବରେ ଆଟାଚ୍ ହେବା ପାଇଁ। ପୁଣି 20 ମିନିଟ୍ସ ପାଇଁ ଘୋଡ଼ଣୀ ଲଗେଇଦେବା। ଏବେ ରେଡି ହେଇଛି ଜୁଆଙ୍କ ଷ୍ଟାଇଲରେ ଦେଶୀ ଚିକେନର ରେସିପି। ମୋତେ ତ ଏ ରେସିପି ବହୁତ ଭଲ ଲାଗେ। ଆପଣମାନେ ନିହାତି ଭାବରେ ରେସିପି ଟ୍ରାଏ କରି ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ କରିଦେବେ। ବାଏ ବାଏ।